ପରବର୍ତ୍ତୀ ଆମ୍ୟୁଜମେଣ୍ଟ ପାର୍କ ମନ୍ଦିର ଉତ୍ସବ ସବୁକିଛି ଲେଖା ଅଛି। ହଁ ମନ୍ଦିର ହେଇଛି, ଭଲ ହେଇଛି। ମନ୍ଦିରଟା ବି ଟିକେ ଦର୍ଶନ କରିଦେବା, ଟିକେ ଦେଖିଦେବା, ଏକ୍ସପ୍ଲୋର କଲେ ଦେଖିଦେବା। ଚାଲ ଚାଲ ଆଗ ଚାଲ ଆସିଲା ବେଳକୁ ଦେଖିଦେବା। ତ ଆମେ ଆସିକି ପହଞ୍ଚି ଯାଇଛୁ ୱାଟର ପାର୍କ, ଯେଉଁଟାକି ଆପଣ ଦେଖିପାରୁଥିବେ, ତାର ଗେଟ୍ ଦେଖିପାରୁଥିବେ। ଏଇଟା ବାଲେଶ୍ୱରର ଏମ୍ୟୁଜମେଣ୍ଟ ୱାଟର ପାର୍କ। ତ ସେଇ ରାସ୍ତାରେ ଆମେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ବଢ଼ିଆ ଷ୍ଟାଚ୍ୟୁ ବି କରାହେଇଛି। ଏବେ ନୂଆ ଏଇଟା ତିଆରି କରାହେଇଛି। ଭିତରକୁ ଗଲେ ଆମେ ଜାଣିପାରିବା ତାର କେତେ ରହୁଛି ଆମର ଟିକେଟ୍ ଫି କେତେ ରହୁଛି। ଭିତରକୁ ଯିବା, ଏନ୍ଜୟ କରିବା, ଆପଣଙ୍କୁ ସବୁ ଗୋଟି ଜିନିଷ ଦେଖେଇବି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ତା ଭିତରକୁ। ଥ୍ୟାଙ୍କ ୟୁ। ଟିକେଟଟା ଚେକ୍ କରୁଛନ୍ତି। ଓକେ, ଏଇଟା ୱେଟିଂ କରିବା ପାଇଁ ରହିଛି। ତାଙ୍କର ଅଫିସ୍ ଟିକେଟ୍ କାଉଣ୍ଟର ଏଇଟା। ଏଠି ନଟରାଜଙ୍କର ମୂର୍ତ୍ତି ଗୋଟେ କରାଯାଇଛି। ଛୋଟ ଛୁଆଙ୍କ ପାଇଁ ସେଠି ଛୋଟ ଟ୍ରେନ୍ ଗାଡ଼ି, ଯେଉଁ କିड्स ମାନଙ୍କ ପାଇଁ କରାହେଇଛି। ଦେଖନ୍ତୁ ଗେଟ୍ଟା ସେପଟରୁ ଦେଖାଯାଉନଥିଲା, ଏପଟରୁ ଦେଖାଯାଉଛି। ସେପଟରେ ସେ ଯେଉଁ ଦୁଇଟା ଷ୍ଟାଚ୍ୟୁ ଥିଲା ଆପଣ କ୍ଲିଅର୍ ଦେଖିପାରିଲେନି, କାହିଁକିନା ଖରାଟା ଏପଟରୁ ପଡ଼ୁଥିଲା ବୋଲି। ତ ଏପଟଟା କିନ୍ତୁ କ୍ଲିଅର୍ ଦେଖାଯାଉଛି। ଦେଖିବା, ବହୁତ କାମ ବି ସରିନି, ବହୁତ କାମ ବି ଚାଲିଛି। ଆଜି ବି ବହୁତ କାମ ଚାଲିଛି, ମାନେ ପୁରା କମ୍ପ୍ଲିଟ୍ ହେଇନି। ଫିର୍ ବି ଯେତିକି ହେଇଥିଲା ସେତିକିରେ ସେମାନେ ଓପନ୍ କରିଦେଇଛନ୍ତି। ଆଉ ଏଠି ବି ମାନେ କଫି ପାଇଁ ବି କରିଦେଇଛନ୍ତି, ଯିଏ ଚାହିଁବ କଫି ପିଇପାରିବ। ଆଉ ଗୋଟେ ବଢ଼ିଆ ଜିନିଷଟେ ସେଠି ଲେଖା ହେଇଛି, କିପ୍ ଏନଭାୟରନମେଣ୍ଟ କ୍ଲିନ୍, ପରିବେଶକୁ ସଫା ରଖନ୍ତୁ। ତ ଏଇଟା ତ ସମସ୍ତଙ୍କୁ ଜାଣିବା ଦରକାର, ଆଉ ସମସ୍ତେ ସଫା ରଖିବା ଦରକାର, କାହିଁକିନା ସେମାନେ ଏତେ ଟଙ୍କା ସାରିକି ଏତେ ସଫା ସୁତୁରା କରିକି ରଖୁଛନ୍ତି। ତ ଆମେ ଯଦି ଆସିକି ସେଠି ଅଳିଆ ଆବର୍ଜନା କରିବା ତାହେଲେ ଭଲ ଲାଗିବନି। ଯେମିତି ଆପଣମାନଙ୍କୁ କହୁଥିଲି, ଏଇଟା ବହୁତ ବଡ଼ ଗୋଟେ ଏରିଆ ନେଇକି କରାହେଇଛି। ସେପଟରେ ଘର ବି ତିଆରି ଚାଲିଛି। ତ ସେପଟରେ ବି ମାନେ ପାର୍କ କରାଯିବ ବୋଧେ। ସେପଟରେ ସବୁ ଛୋଟ ଷ୍ଟାଚ୍ୟୁ କରାଗଲାଣି। ତାପରେ ସେଠି ବୋଧେ ଗଛ ଲଗେଇକି ସେଟାକୁ ବଡ଼ ପାର୍କ କରାଯିବ। ବର୍ତ୍ତମାନ ଆମେ ଯେଉଁ ଆସିଥିଲେ ପକ୍ଷୀମାନଙ୍କୁ ଦେଖିବା ପାଇଁ, ଏଇସବୁ ପକ୍ଷୀମାନଙ୍କୁ ଏଠି ରଖାହେଇଛି। ଭିତରେ ବସିକି ସେମାନେ ଏନ୍ଜୟ କରୁଛନ୍ତି ଗୋଟିଏ ଲାଇନ୍ରେ। ଆଉ ଦେଖିବା ଆଗକୁ କ'ଣ ରଖି। सेम पकड़े ना जाफा नाटक हाँ बस ये तो सब लवर्स बर्ड वाला लगुन ସବୁ ବସିଛନ୍ତି, ଝୁଲୁଛନ୍ତି, ଏନ୍ଜୟ କରୁ। ଖାଇବାକୁ ଦେଇକି ଆଗକୁ ମରିସାକୁ ସେ ତାଙ୍କର ପାଇଁ ପଇସା ଦିଆ ପାଇ 50 ଟଙ୍କା। छोटे रे बीट छोटे नालिया धला रे बीट इटू नुई को इटा कोन कहबो जी नी କ'ଣ କହିବୁ କ'ଣ? लंबा लंबा এটা ଅଙ୍ଗୁରା ରାବିଟ୍। ଏମାନଙ୍କର ମୟୂରର ଯେମିତି ଛାଏ ପଛରେ ପୁଚ୍ଛ, ସେମିତି ଏମାନଙ୍କର ବି ଗୋଟେ ଅଛି। କିନ୍ତୁ ପାରା ଭଳିଆ ଦେଖାଯାଉଛନ୍ତି, ପୁଚ୍ଛ କିନ୍ତୁ ଅଛି। पांचटा सामान अच्छी से पांचटा ट्रेन भी अच्छी। से ट्रेन टा भुवनेश्वर छाड़ू से प्रति जिला क्रॉस करी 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 लास्ट को आसिक बालेश्वर पहुँचुछ। एटा हमर बालेश्वर, एटा होची बालेश्वर। पुणी एबटे रिटर्न करले बालेश्वर देखि संबलपुर जीवो। संबलपुर भाषा से कथा होते कान करछो संबलपुर से कथा होता हो। एसर पुणी बुली बुली टिका केनता अछंती आपण माने सब भले छ तो बेले सब काना सब भल तो कुशल मंगल तो बुद्धंको स्टैच्यू उपरु पानी बाहर करा होची।
ସେଇଟା ଟିକେ ଦେଖିଦବା। ଆସ ଆସ ଜଲ୍ଦି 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 ଥାଇ ଥାଇ ଥାଆନ୍ତୁନି ଆପଣ। ଏଇ ମା ଆଉ ଛୁଆର ଗୋଟେ କି ଅଭି କଣ କୁହନ୍ତି ଓଡ଼ିଆ ଟିକେ କୁହନ୍ତୁ ମୋତେ କୁହନ୍ତୁ। ମାନେ ମାତୃ ଆଉ ସ୍ନେହ ଅନାବିଳ। ବାସ୍ ଅନାବିଳ ସମ୍ପର୍କ ଦେଖନ୍ତୁ କେମିତି ଟେକି ରଖିଛି। ଛୋଟବେଳେ ମୋ ମା ଏମିତି ମୋତେ ଟେକି ଆସିଥିଲେ। ମୁଁ ଭାବିଲି ସତର ଘାସ ବୋଲିକି ପ୍ଲାଷ୍ଟିକ ଘାସ କାଚୁନି। ହଁ କି ଧୋକା ଧୋକା ମୋ ସହିତ ପ୍ଲାଷ୍ଟିକ ଘାସ। ମୁଁ କହିଲି ସତର ଘାସ ରହିଛି। ଏଟା ପ୍ଲାଷ୍ଟିକ ଟା ଆମେ ଲାଗିଲା ଯେ ଏମିତି ଘାସରେ ବନେଇକି ଗଛରେ କରାହେଇଛି ବନା। ବୋଲି, କିନ୍ତୁ ଏଟା ପ୍ଲାଷ୍ଟିକ। ଗଛରେ ଆପଣ ବୁଦ୍ଧଙ୍କୁ ଦେଖନ୍ତୁ ଉପରୁ ପାଣି ପଡୁଛି। ଉପରୁ ଯୋଉ ପାଣିଟା ବାହାରୁଛି ବହୁତ ସୁନ୍ଦର ଲାଗୁଛି। There's something about you, and I can't let go. ଫୁଲଟେ କରାହେଇଛି ଫଟୋସୁଟ୍ ବଗେରା କି କରିବା ପାଇଁ ଫଟୋସୁଟ୍ କରିବା ପାଇଁ। ଚାହୁଁଛୁ। ଏଇଟା ତଳେ ଗୋଟେ ପାଣି ଯେମିତି ଆମର ଯୋଉ ଜୟଦେବ ବାଟିକାର ବି ଅଛି। ଜୟଦେବ ବାଟିକା। ଦେଖିଲୁ ମୋର ମନେ ଅଛି। ତମେ ବାରମ୍ବାର ଯାଅ ନା ଜୟଦେବ ବାଟିକା। କଥା କହୁଛି। ବସିବା ପାଇଁ ବି ଜାଗା ଗୁଡା ଆଚ୍ଛା ଏପଟେ ବୋଟିଂ ଅଛି ନାଇଁ। ଆଚ୍ଛା ସେ ଯୋଉ ବୋଟିଂ କଥା କହୁଥିଲେ ଏଇ କଥା କହୁଥିଲେ ବୋଟିଂ କଥା ନାଇଁ। ଛୋଟ ଛୁଆଙ୍କ ପାଇଁ। ହଁ ଏଥିରେ ସିଙ୍ଗଲ ବୋଟିଂ କରିବେ ଆଉ କ'ଣ। ଆଉ ସେପଟେ ଅଛି ରେ ବହୁତ ସାରା ଅଛି। ସେପଟେ ହାଇଡ୍ରୋଲିକ୍ ମେସିନ୍ ଗୁଡ଼ା ଅଛି। ଘୋଡ଼ା ବି ଅଛି। ଏଟା ସବୁ ଛୋଟ ଛୁଆଙ୍କ ପାଇଁ। ନାଇଁ ଏଥିରେ ବଡ଼ ଲୋକ ବସି ପାରିବେ ଛୋଟ କ'ଣ। ଏଟା ଠିକ ଅଛି, ହୁଁ ବାକି ସେଇ ଜିନିଷ ଗୁଡାରେ ଛୋଟ ଛୁଆ ହିଁ ଏପଟେ ବସିବେ। ଯିବା ଏପଟେ ଯୋଉ ଛୋଟ ପିଲାଙ୍କ ପାଇଁ ବୋଟିଂ ଅଛି ସେଇଟା ହଉଛି ସେପଟରୁ ଯାଇକି ଆପଣ ଓହ୍ଲେଇକି Entry ଆସିବେ କରିକି ସେଇ ଯିବେ ଆଉ। ଇଏରେ ରାସ୍ତାରେ ଆସିବେ, ତାପରେ ଯାଇକି ବୋଟିଂ ରେ ବସିକି ଯିବେ। ଏଟା ଦେଖନ୍ତୁ ଇନ୍ଦ୍ରଧନୁ ଭଳି ବଡ଼ କରାହେଇଛି। ଛୁଆଙ୍କ ପାଇଁ ଏଟା କିଡ୍ସ ମାନଙ୍କ ପାଇଁ ବୋଧେ। ଡୁ ନଟ୍ ଥ୍ରୋ ଦ ଗାର୍ବେଜ୍ ହିୟର୍ ଆଣ୍ଡ ଦେୟାର ଲେଖା ବହୁତ ହେଇଛି। ବଢିଆ କଥା। ଏଇ ପାଣିଟା ସତରେ ସ୍ୱଚ୍ଛ ଅଛି। ହଁ ସେଟା ତ ଅତି ନିର୍ମଳ ଥିଲା, ଏଟା ସ୍ୱଚ୍ଛ। ସ୍ୱଚ୍ଛ ଏଇ ପାଣିଟା ଚଳିବ, ଚଳିବା ଯୋଗ୍ୟ। ତ ଆକ୍ଚୁଆଲି ସେଇଟା ଆକ୍ଚୁଆଲି ବଡ଼ଟା ଅଛି। ଗୋଟିଏ ପିଲା ହିଁ ବସିଛି, ସେ ଏକଲା ହିଁ ଏନ୍ଜୟ କରୁଛି। ବୋଟିଂ କଥା ଯୋଉ କହୁଥିଲେ ଧରିବ ମୁଁ ଆରେ ଆରେ ବୋଟିଂ କଥା ଯୋଉ କହୁଥିଲି ବୋଟିଂଟା ଆକ୍ଚୁଆଲି ଏଇଠି ବୁଝିଲେ। ସେ ଯୋଉ ରାଜହଂସ ଭଳିଆ ହେଇଛି ଲାଲିଆ ଧଳା ହଂସ, ସେ ହଂସରେ ବସିକି ଆପଣ ଯାଇକି ଟୋଟାଲ ସମୁଦ୍ର ବୁଲିକି ଆସିବେ। ବିରାଟ ବଡ଼ ସମୁଦ୍ରଟି। ୱାଓ, ଏତେ ବଡ଼ ସମୁଦ୍ର। ବଙ୍ଗୋପସାଗର ଅଧା ମିଶି ଆଧେ ନା ସେଥିଲାଗି ସମୁଦ୍ର। ଏତେ ସୁନ୍ଦର ବିଲ୍ଡିଂ ଟେ ଗୋଟେ ଦେଖାଯାଉଛି। ସେ ବିଲ୍ଡିଂରେ ସାୟଦ ମ୍ୟୁଜିୟମ ଟାଇପ୍ର କିଛି କରିବେ ବୋଧେ ଲାଗୁଛି ମୋତେ ମେ ବି। ଏଇଟା ତ ପ୍ଲାନେଟୋରିୟମ କରାହବ। ପ୍ଲାନେଟୋରିୟମ ହଁ ପ୍ଲାନେଟୋରିୟମ। ଏଇଟା ପ୍ଲାନେଟୋରିୟମ ହବ। ହଁ ଏଥିରେ ଆପଣ ଜାଣିଲେ କେମିତି? ନା ସେଠି ଲେଖା ଯାଇଥିଲା ପ୍ଲାନେଟୋରିୟମ ହବ। ଆପଣ ପଢିଥିଲେ ମୋତେ କହିବା କଥା ଟିକେ। ଆଉ ଇଏ ତ ବଡ଼ ବି ବନା ଯାଉଛି, ଯୋଉ ୱାଟର ପାର୍କ ର ଯୋଉ ମାନେ ସବୁ ଥାଏ ଯୋଉ ଜିନିଷ ଗୁଡ଼ିକ ସ୍ଲାଇଡର ବନା ଗୋଟେ ଯାଉଛି। ରୋଲର କୋଷ୍ଟର ବନା ହେଇଛି ନାଇଁ। ପୁରା ଟପ୍ କୁ ଯିବେ, ଟପ୍ ରେ ବସିକି ସେଠି ବୁଲି ବୁଲି ଆସିକି ଏଠି ଉପରକୁ ଚଢିକି ସେଠି ବୁଲେଇବେ। ରୋଲର କୋଷ୍ଟର ତ ଚାଲିଛି କାମ, ସବୁ କିଛି ହେଉଛି ବଢ଼ିଆ ସୁନ୍ଦର ଭାବରେ। ତ ଆପଣ ଦେଖୁଥିବେ ଯେ ଏଇଟା ବର୍ତ୍ତମାନ ତ ପୁରା ଶୁଖିଲା ବର୍ତ୍ତମାନ ଅଛି, ମରୁଭୂମି ପାଲଟି ହେଇଛି। ବର୍ଷା ହେଲେ ପୁଣି ପାଣି ଆସିବ। ବର୍ଷା ପାଣି ତ ଦେବେନି ଏଠି। ବର୍ଷା ପାଣି ହଉ ସେମାନେ ତ ସପ୍ଲାଏ ସେପଟେ ଟିକେ ପାଣି ଅଛି, ମେ ବି ସାୟଦ ଓପନିଂ ସମୟରେ ସେଇଟା ୟୁଜ୍ କରୁଥିଲେ। ସେପଟଟା ଅଳ୍ପ ଟିକେ ପାଣି ଦେଖାଯାଉଛି। ଏପଟର ପାଣି ଏପଟଟା ପାଣି ଆଦ ନାହିଁ, ଏଟା ପାଣି ହବ। ତାପରେ ବହୁତ ସାରା ମେସିନାରୀ ସିମେଣ୍ଟ ରେ ବି ପକା ହେଇଛି, ଏଗୁଡା ସବୁ ବୋଧେ ସାଇଡ ରେ ଦିଆ ହବ। ହଁ ତ କାମ ଦାମ ଚାଲିଛି ସବୁ ଆକ୍ଚୁଆଲି ଫିଲହାଲ। ପାଣି ତ ଏତେ ସୁନ୍ଦର ଅଛି, ନିର୍ମଳ ପାଣି ଯେ ନିର୍ମଳ ପାଣି ଯାହା ଭିତରେ ପଶିଲେ ଉବୁଟୁ ରୋଗ ହବାଟା ସୁନିଶ୍ଚିତ। ହେ ରୋଗ କେମିତି ହବ ଯେ ଡୁବୁଡୁ ବୁଟୁବୁଟୁ କରୋନା ଫୋରୋନା ସବୁ ଛାଡ଼ିଯିବ ଆକ୍ଚୁଆଲି। କିଛି ବି କରିପାରୁନେ, ଆମେ ଯେମିତି ଡ୍ରେସରେ ଆସିଥିଲେ ସେମିତି ଡ୍ରେସରେ ଯାଉଛେ। ଭାବୁଥିଲେ କି ଆସିବା ଟିକେ ଗାଧୁଆ ପାଧୁଆ କରିବା ଇଏ କରିବା, ସେମିତି କିଛି ଏବେ ପର୍ଯ୍ୟନ୍ତ ହେଇନି। ତ ଆପଣମାନେ ଆସନ୍ତୁ, କିଛି ଦିନ ଛାଡ଼ିକି ଆସନ୍ତୁ। ସାମାନ୍ୟ